ଦେଖନ୍ତୁ ଦୁଇ ଜଣଙ୍କୁ ଦେଖି ତ ବହୁତ ଖୁସି ଲାଗିଲା ବିକଜ ଯେହେତୁ ଖାଲି ଆମର ଶ୍ୱଶୁର ଆଜ୍ଞା ମଝି ମଝିରେ ଆସୁଥିଲେ ରୋଡ଼୍ରେ ଯାଉଥିଲେ ଦିଅର ବି ଯାଉଥିଲେ ରୋଡ଼୍ରେ ଯେହେତୁ ଆପଣ ଦେଖୁଥିବେ ଆଗାମୀ ଦିନରେ ମୋ ଯେଉଁ ଟାଇପ୍ର କଥାବାର୍ତ୍ତା ମୋତେ କହିଥିଲେ ସେଥିଯୋଗୁଁରୁ ଲାଜରେ ଆସିପାରୁନଥିଲେ ବୋଧେ ତ ଦୁଇ ଜଣ ମିଶିକି ଆସିଲେ ସେଠି ଯେହେତୁ ଆସିଥିଲେ ତାଙ୍କ ଘରର କ'ଣ ସାମାନ ପତ୍ର ନେବାକୁ ଆସିଲେ ଘରେ ରହିବାକୁ ଆସିନାହାନ୍ତି ଆପଣ ଦେଖୁଥିବେ ଏଗେଇନ ତାଲା ପଡ଼ିଛି ଯେହେତୁ ଘର ଭିତରକୁ ତାଙ୍କେ ଯାଇଥିଲେ ତାଙ୍କର ସଫାସୁତୁରା କ'ଣ କଲେ ସଫାସୁତୁରା କରିକି ତାଙ୍କର ବ୍ୟାଗ୍ରେ କ'ଣ ଶାଢ଼ୀ ପତ୍ର ମୁଁ ସବୁ ଦେଖୁଥିଲି ଆଉ କ'ଣ ମାନେ ଖାଦ୍ୟ ପଦାର୍ଥ ସବୁ ଆଉ ଆପଣ ଦେଖୁଥିବେ କେଇଠି ଯେଉଁ ବଡ଼ ପାଲଟେ ଆମର ଲଗାହେଇଛି ସେ ପାଲଟାକୁ ଜାଣିଶୁଣି ଆଉ ଫଡ଼ା କରିକି ଯାଇଛନ୍ତି ମୋ ଶାଶୁ ଆଉ ଶ୍ୱଶୁର ଦୁଇ ଜଣ ମିଶିକି ଆଉ ଯେହେତୁ ମୁଁ କହିବାକୁ ଚାହୁଁଛି କି ତାଙ୍କର ମନ କିଛି ଆଜ୍ଞା ଚେଞ୍ଜ ହେଇନି କାରଣ ଦେଖନ୍ତୁ ତାଙ୍କେ ଯେଉଁ ଗଲେ ଏଠୁ ଗଲାବେଳକୁ ଯେଉଁ ଟାଇପ୍ର ଆଟିଟ୍ୟୁଡ଼୍ ଦେଖେଇକି ମୋର ଶାଶୁ ଯାଉଥିଲେ ଆପଣ ଦେଖୁଥିବେ କହୁଛନ୍ତି କି ମୋର ଯେଉଁ ମାନେ ଷ୍ଟାଫ୍ ଅଛି ତାକୁ କହୁଥିଲେ କି ତାଙ୍କର ଘରଟାକୁ କ'ଣ ମାନେ ଭଡ଼ାକୁ ଦେଇଦେବେ ତାଙ୍କେ ଆଜ୍ଞା ଭଡ଼ାକୁ ଦିଅନ୍ତୁ କି କ'ଣ କରୁଛନ୍ତି କରନ୍ତୁ ମୁଁ ଜାଣିବାରେ ଏଇଟା ତାଙ୍କ ଘର ସେଥିଯୋଗୁଁରୁ ମୁଁ ଏଠି ବସିଛି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ଆଜ୍ଞା ମୁଁ ଏଠୁ ଯିବାର ନାହିଁ ତାଙ୍କେ କେତେ ନାଟକ କରନ୍ତୁ କେତେ କୋଡ଼ି ଯାଆନ୍ତୁ ମୁଁ କିଛି ଡରିବାର ନାହିଁ ଯେହେତୁ ମୋତେ ଯେହେତୁ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି ଆଉ ଯେଉଁ ପ୍ରମିଳା ମା ଅଛନ୍ତି ଆଉ ମାନସ ଚନ୍ଦ ସାର୍ ଅଛନ୍ତି ସମସ୍ତେ ମୋ ସହିତ ଅଛନ୍ତି ତ ମୋତେ ନିଶ୍ଚିତ ନ୍ୟାୟ ମିଳିବ ଆଗାମୀ ଦିନରେ ଦେଖନ୍ତୁ ନ୍ୟାୟ ତ 5 ତାରିଖ ପରେ ଖୋଲିଲା ପରେ ଗୋଟେ ଡେଟ୍ ଫିକ୍ସ ହେବ ସେଥିଯୋଗୁଁରୁ ମୁଁ ଜଗି ବସିଛି କି ମୋତେ ନିଶ୍ଚିତ ଜଜ୍ ମୋତେ ନ୍ୟାୟ ଦେବେ ବୋଲି କାରଣ ନିଶ୍ଚିତ ମୋ ପ୍ରୋବ୍ଲେମ୍ ବି ଦେଖୁଥିବେ ମୁଁ ଯାହା ଜାଣିବାକୁ ପାଉଥିବି ଦେଖୁଥିବେ ମୋର ଯେଉଁ 20 ମାସର ଛୁଆ ଅଛି ଆଜ୍ଞା କେମିତି ତା ବାପାର ପରିଚୟ ମିଳିବ କେମିତି ମୋର ସିନ୍ଦୁରର ହକ୍ ମୋତେ କେମିତି ମିଳିବ ସେଥିପାଇଁ ମୁଁ ଏଠି ଆସି ବସିଛି ଆଜ୍ଞା ମୋତେ 2 ମାସ ହେଲାଣି କ'ଣ ମୁଁ ମାନେ ମାନେ ମୋର ମାନେ କ'ଣ ପାଇଁ ଆସିଥିବି ଭାବନ୍ତୁ କିଛି ତ ଗୋଟେ ପ୍ରୋବ୍ଲେମ୍ ହେବାରୁ ଆସିଲି 3 ବର୍ଷ ହେଲାଣି ମୁଁ କ'ଣ ମୁଁ ମୋ ପିଲାର ସବୁ ଜିନିଷ କରୁଥିଲି ଯେହେତୁ ସେ ଗୋଟେ ଗୌଡ଼ ଘର ଝିଅଟାକୁ ବାହାବାକୁ ରେଡ଼ି ହେଲା ଯେହେତୁ ଜାଣିଥିଲା କି କୋର୍ଟର କେସ୍ କୋର୍ଟରେ ଅଛି ତା ନା ରେପ୍ କେସ୍ ଲାଗିଛି ସବୁ ଯେଉଁ ଜାଣିଛି ଦେଖିବେ।